କେତେ କଣ ଦଉଛି କଣ ଜାଣିବ ଆମେ ବିଲକୁ ଆଜି ବୁଲି ପାରିଲୁ। ଚାଲ ଯିବା ଚାଲ ଚାଲ। ଦେଖନ୍ତୁ ଗାଇସ୍ ତମ ଆଜି ଯେହେତୁ ଉଠାକି ଆଇଛି ଏଇଠି କମେଣ୍ଟରେ ଜଣେଇ କହିଦିଅନ୍ତୁ। ପୁରା ଟୋକାରେ ରଟିକି ନାଚୁଛନ୍ତି ଖାଲି ପବନ ଗାଳୁଛି। ଛେଳି ଗରା ଦୌଡୁଛନ୍ତି छोटू भाई मोहम्मद भाई आश भाई गाय गरा दौड़ी आले बिल्लू गाई देलु बुढ़िया जाई जांदु वर्षा है कौन कर बुढ़िया जो पतला देखा